ସେ ଥାନା ବାବୁ କି ଆଉ କି ଗାଡ଼ି ଯେ ମାଟିଆ ଡ୍ରେସ୍ରେ ପିନ୍ଧିକି ଦୁଇ ଗାଡ଼ି ପହଞ୍ଚି ପଇଲେ ପହଞ୍ଚି ପଇଲେ ଗପ ଓଷା ହୋଇ ଉଠିଥିଲା ଶଳା ମଦ ବିକୁଛି ଧର ମଦ ବିକୁଛି ଶଳାକୁ ପିଟ ପିଟ ବୋଇଲେ ଯେମିତି ସେ ଇଏଠୁ ଡବୁଡ଼ି ଆସିଲି ମାଆଙ୍କ କୁଆଡ଼ୁ ଲୋକ ଆସିଲେ ଯେ ମୋ ପୁତୁରାକୁ ପିଟି ପକେଇଲେ ନା ବୋଲି ମୁଁ ଡବୁଡ଼ି ଆସିଲି ଡବୁଡ଼ି ଆସିଲାକୁ ତାକୁ ଦୁଇ ଚାପର ଦେଲେ ଘୁଷାରି ଘୁଷାରି ନେଲେ ଦୁଇ ଜଣ ଜଣା ଧରିକି ନେଇକି ଗାଡ଼ିରେ ବସେଇଦେଲେ ବସେଇଦେଲା ତଳେ ତ ସେ ଗଲେ ମୁଁ ବୋଲି ତୁମେ ପିଟ ନାହିଁ ଯେତେ ଦିନ ରଖବ ରଖବ ଟିକେ ତା ଦେହରେ ହାତ ଲଗ ନାହିଁ ଏଠିକି ଟିକେ ପିଲା ପିଟିଦେଲେ ସେ କେମିତି ସମ୍ଭାଳିକି ରହିବ ବୋଲିକିନା କହିଲି କହିଲା ବେଳକୁ ତ ସେ ଟିକେ ନା ନା ମାଉସୀ ତୁମ ପୁଅକୁ କିଏ ପିଟୁଛି ନ ପିଟିବି ନାହିଁ ପିଟିବି ନାହିଁ ବୋଇଲା ସେଠୁ ତ ଇଏ ବୋଇଲା କି ମୋ ସ୍ୱାମୀକି ପିଟ ନାହିଁ ବୋଇଲା ସିମା ସାହୁ ବୋଇଲା କି ମୋ ସ୍ୱାମୀକି ପିଟ ନାହିଁ ତୋ ସ୍ୱାମୀକି କିଏ ବାଡ଼େଇ ଦେଉଛି ଆଉ ମଦ ପାଇଲେ ନେଇଥିଲେ ସିନା ହେଇଥିତା ସେମିତି ବୋଇଲାକୁ ତୋ ମୁହଁ ବଢ଼ିଗଲା ନା ମୁହଁ ବଢ଼ିଗଲା ନା ଆଉ ତୋ 20,000 ଟଙ୍କା ଦେ 20,000 ଟଙ୍କା ଦେଲେ ତୋ ଗୋଇତାକୁ ଛାଡ଼ିଦେବି ଆଉ ଯଦି 20 ଇଏ ହେଲା ମୁଁ 20,000 ଟଙ୍କା କେଉଁଠୁ ପାଇବି ଯେ ଦେବି ଆଜ୍ଞା ବୋଇଲାକୁ ଯାହା ହେଲେ ଯଦି ଦିନେ ରାତିରେ ମୋ ସାଥିରେ ରହିବୁ ବୋଇଲେ ଛାଡ଼ିଦେବି ସେତିକି ଯଦି କହିଲା ମୁଁ ବୋଲି ଥାନା ବାବୁ ହେଇକି ଏଡ଼େ ବଡ଼ କଥା କହିଲେ ନା ବୋଲି ଆଜ୍ଞା ମୁଁ ପଳାଇଗଲି।